ବିଶେଷ ଆଲୋଚନା ମତକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦର୍ଶକ ବନ୍ଧୁ, ମତରେ ଆଜି ରହିଛି ଆମର ଆଲୋଚନାର ବିଷୟବସ୍ତୁ ଭୋକର ବିକଳ ଚିତ୍ର। ଆମେ ଏଥିପାଇଁ କହୁଛୁ ଯେ ବର୍ତ୍ତମାନ ରାଜ୍ୟରେ ଲେଉଟୁନି ଭୂଗୋଳ ବା ଭୋକର ଭୂଗୋଳର ଫର୍ଦ୍ଦ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଭୋକ ଥାଏ ସେତେବେଳେ ଆତ୍ମା କେବେ ଖୋଜେନି ଖାଦ୍ୟର ପ୍ରକାର ଭେଦ ଆଉ ମାନେନି କୌଣସି ବର୍ଣ୍ଣ କିମ୍ବା ସ୍ୱାଦ। ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ଯେଉଁଥିପାଇଁ ଆମେ ଏ କଥା କହିବା ପାଇଁ ବାଧ୍ୟ ହେଉଛୁ। ଯେତେବେଳେ ଭୋକର ଜ୍ୱାଳା ଜଣେ ସହିପାରେନି ଆଉ ମନ ପ୍ରାଣ ଯେତେବେଳେ ଭୋକ ଖୋଜୁଥାଏ ସେତେବେଳେ ଆଖି ଖୋଜେ ମୁଠାଏ ଦାନା ପାଇଁ। ଆଉ ଯେଉଁ ଚିତ୍ର ଦେଖିଲା ପରେ ବର୍ତ୍ତମାନ ସମସ୍ତ ମନ ଉଙ୍କି ମାରୁଛି ଏବଂ ସମସ୍ତଙ୍କ ମନ ମଧ୍ୟ ଘାଣ୍ଟି ଚକଟି ହେଉଛି। ଆମେ ଯେଉଁ ଦୃଶ୍ୟ ଦେଖୁଛୁ, ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ମାଲକାନଗିରି ଅଞ୍ଚଳର ଦୃଶ୍ୟ। ଆଉ ଦୃଶ୍ୟଟି ହେଉଛି ଜଣେ ମହିଳା କିଭଳି ଭୋକ ବିକଳରେ ତଳେ ପଡ଼ିଥିବା ତରକାରୀକୁ ଖାଉଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ବୃଦ୍ଧା ଜଣକ ଯେତେବେଳେ ଦେହରେ ଆଉ ବଳ ନାହିଁ ଜିଉ ନାହିଁ ସେତେବେଳେ ସେ ଥରୁଛନ୍ତି ଏବଂ ଯେତେବେଳେ ତାଙ୍କୁ କେହି ଜଣେ ଖାଦ୍ୟ ଦେଇଛନ୍ତି ସେ ତାକୁ ଆଣିକି ଆସିବା ବେଳେ ହଠାତ୍ ହାତ ଥରିକି ବାଟରେ ପଡ଼ିଯାଇଛି। ଆଉ ଯାହାଫଳରେ ସେ ଭୋକର ଜ୍ୱାଳା ତାଙ୍କ ଭିତରେ ଏତେ ଭରି ରହିଛି ଯେଉଁଥିପାଇଁ କି ସିଏ ଅନ୍ୟ ଏକ ଯେଉଁ ପେପର ରହିଛି ସେଥିରୁ ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟ ଯେ ପୁରୀ ଆଣୁଛନ୍ତି ଆଉ ତଳେ ପଡ଼ିଥିବା ଡାଲମାକୁ ଧରି ପୁରୀ ଡାଲମା ଖାଉଛନ୍ତି। ଯଦି ଜଣଙ୍କ ପେଟରେ ଭୋକ ନଥିବ କେବେ ବି ସିଏ ଏଭଳି ଭାବରେ ଖାଦ୍ୟ ଗ୍ରହଣ କରିବେ ନାହିଁ। ଏଇଠୁ ଅନୁମୟ କରିହେଉଥିବ ରାଜ୍ୟରେ ବିକାଶର ସ୍ଥିତି କ'ଣ, କାରଣ ସରକାର ଖାଦ୍ୟ ସୁରକ୍ଷା ଯୋଜନା କଥା କହୁଛନ୍ତି, ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କଥା କହୁଛନ୍ତି, କିନ୍ତୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଗତ କିଛି ଦିନ ତଳେ ଏମିତି ଏକ ଚିତ୍ର ଆସିଥିଲା କୋଇଡ଼ା ଅଞ୍ଚଳରୁ, ସୁନ୍ଦରଗଡ଼ର କୋଇଡ଼ା ଅଞ୍ଚଳରୁ ଯେଉଁ ଚିତ୍ର ଆସିଥିଲା ଗୋଟେ 2.5 ବର୍ଷର ଶିଶୁ ଯେ କି ଅଇଁଠା ପତ୍ର ଚାଟୁଥିଲା। ଏଥିପାଇଁ ସେ ଅଇଁଠା ପତ୍ର ଚାଟୁଛି ଯେ ତା ପେଟରେ ଭୋକ ଅଛି, କାରଣ ତାକୁ ମଧ୍ୟ ଭୋକ ହେଉଛି, ଯେଉଁଥିପାଇଁ କି ଘରେ କେହି ନଥିଲା ବେଳେ ସେ ଅଇଁଠା ପତ୍ର ଚାଟିବା ପାଇଁ ବାଧ୍ୟ ହେଉଛି। ସରକାର ବିକାଶର ନାରା କଥା କହୁଛନ୍ତି ଏବଂ ଅପପୁଷ୍ଟିର କେହି ଶିକାର ହେବେ ନାହିଁ ବୋଲି ମାଳମାଳ ଯୋଜନା କରିଛନ୍ତି, କିନ୍ତୁ ଏ ଦୃଶ୍ୟ ହିଁ ବଖାଣୁଛି କିଭଳି ଭାବରେ ରାଜ୍ୟରେ ଚାଲିଛି ବିକାଶ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତ କିଛି ଦିନ ତଳେ ଆପଣ ଜାଣିଥିବେ ସମସ୍ତ ଗଣମାଧ୍ୟମରେ ଯେଉଁ ଧାଡ଼ିଟି ଶିରନାମା ଧରିଥିଲା ସେ ଧାଡ଼ି ହେଉଛି ଯେ ଭୋକର ଭୂଗୋଳ ବର୍ତ୍ତମାନ ଭାତହାଣ୍ଡି ପାଲଟିଛି। କଳାହାଣ୍ଡି ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ବିକାଶର ନାରା ସେଠାରେ କହିଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି କେଉଁଠି ନା କେଉଁଠି ରାଜ୍ୟରେ କଳା ବାଦଲର ଛାୟା ଆମ ଉପରେ ଢାଙ୍କି ହୋଇଗଲା ଭଳି ମନେ ହେଉଛି। ଏହାକୁ ନେଇକି ଆମେ ଆଲୋଚନା କରିବା। ମୋ ସହିତ ଆଲୋଚନା ପାଇଁ ଅଛନ୍ତି ଷ୍ଟୁଡିଓରେ ବରିଷ୍ଠ ସାମ୍ବାଦିକ ଦିଲୀପ ସୁବୁଦ୍ଧି, ଶ୍ରୀଯୁକ୍ତ ସୁବୁଦ୍ଧି। ପ୍ରଥମେ ଆପଣଙ୍କ ପାଖକୁ ଆସିବି, ଆପଣ ଗ୍ରାଉଣ୍ଡକୁ ଯାଇଛନ୍ତି, ଅନେକ ଗ୍ରାମାଞ୍ଚଳ ବୁଲିଛନ୍ତି, ଇଏ ଯେଉଁ ଦୃଶ୍ୟ ଆସୁଛି କୋଇଡ଼ା ଅଞ୍ଚଳରୁ ମାଲକାନଗିରି ଏ ଦୁଇଟା ଅଞ୍ଚଳରୁ ଯେଉଁ ଚିତ୍ର ଆସି ପହଞ୍ଚୁଛି ଆକୁ ଦେଖିବା ପରେ ଆପଣ କ'ଣ ମତ ରଖିବେ? ନାଇଁ, ଇଏ ତ ସଭ୍ୟ ସମାଜ ପାଇଁ ଗୋଟେ ମାନେ ମୁଣ୍ଡ ତଳକୁ ହେଇଗଲା ଭଳିଆ ଗୋଟେ ଘଟଣା, ମାନେ ଛାତି ଥରା ଘଟଣା। ଯେଉଁ ଘଟଣା ଆପଣଙ୍କର 1993 ମସିହାରେ ସୁଦାନରେ ଘଟିଥିବା ଘଟଣାର ପୁନରାବୃତ୍ତି ସୁନ୍ଦରଗଡ଼ର କୋଇଡ଼ାରେ ଆମକୁ ଦେଖିବା ପାଇଁ ମିଳିଛି। ଆପଣଙ୍କର ଅନେକ ବର୍ଷ ଧରି ସରକାର ସେଠି ବିକାଶର କଥା କହୁଛନ୍ତି ଏବଂ ଏବେ ଆପଣ ମନେ ପକାଇଦେଲେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ବିକାଶର କଥା କହିଲେ କଳାହାଣ୍ଡିକୁ ଯାଇକି କହିଲେ ଯେ ଆମର କଳାହାଣ୍ଡିରେ ବହୁତ ପରିବର୍ତ୍ତନ ହୋଇଛି, କିନ୍ତୁ ସେଠି ଆପଣଙ୍କର ଚିତ୍ର ବାସ୍ତବ ଚିତ୍ର ଅଲଗା, ମାଲକାନଗିରିର ଚିତ୍ର ଅଲଗା ଏବଂ କୋଇଡ଼ାର ଚିତ୍ର ଅଲଗା। କିଛି ଦିନ ତଳେ ଯେଉଁ 2.5 ବର୍ଷର ପୁଅ ମନୋରଞ୍ଜନ ସେ ଗୋଟେ ଅଇଁଠା ଖଲି ଚାଟୁଥିବାର ଚିତ୍ର ଯେତେବେଳେ ଗଣମାଧ୍ୟମର ସାମ୍ନାକୁ ଆସିଲା, ଆଶା କରାଯାଉଥିଲା ଯେ ସରକାର ନିଶ୍ଚିତ ରୂପେ ଦୋହଲିବେ ଏବଂ ଆକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଚିନ୍ତା କରିବେ ଏବଂ କିଛି ଗୋଟେ ବିକାଶ ଦିଗରେ ବ୍ୟସ୍ତ ବିବ୍ରତ ହେବେ। ସରକାର ପ୍ରକୃତ ବାସ୍ତବ ଚିତ୍ର ଏବଂ ପ୍ରକୃତ ଅବସ୍ଥା କ'ଣ ଆ ଉପରେ ସରକାର ହୁଏତ ଅନୁଶୀଳନ କରିବେ, କିନ୍ତୁ ତାହା ହେଲା ନାହିଁ। ସୁନ୍ଦରଗଡ଼ର କୋଇଡ଼ାର ଏହି ଘଟଣା ଛପିଗଲା ଗଣମାଧ୍ୟମ ଅନେକ ଜାଗାରେ, ସରକାର ତାକୁ ଲୁଚାଇବା ପାଇଁ ପ୍ରୟାସ ବି କଲେ ଏବଂ ଅଳ୍ପ ଆଲୋଚିତ ହୋଇକି ଘଟଣାଟା ସେତିକିରେ ବନ୍ଦ ହୋଇଗଲା। ଏବଂ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି ମାଲକାନଗିରିରେ, ଇଏ ମଧ୍ୟ ଭାରି ହୃଦୟ ବିଦାରକ ଘଟଣା। ଜଣେ ବୟସ୍କା ମହିଳା ରାସ୍ତା ଉପରେ ପଡ଼ିଯାଇଥିବା ଖାଦ୍ୟକୁ ପାଟିକୁ ନେବା ପାଇଁ ବାଧ୍ୟ ହେଉଛନ୍ତି। ଶ୍ରୀଯୁକ୍ତ ସୁବୁଦ୍ଧି, ଆପଣ ଯେଉଁ କଥା କହିଲେ ଯେ ସରକାର ଯଦି ଚେତିବାର ଥାଆନ୍ତା ହୁଏତ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସନ୍ତାନି। ଏଇ କଥାକୁ ପୁଣି ଥରେ ଫେରିବି ଏବଂ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ମାଲକାନଗିରିରୁ ଆମ ପ୍ରତିନିଧି ବିକ୍ରମ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେହେତୁ ଆପଣ ଗ୍ରାଉଣ୍ଡରେ ରହିଛନ୍ତି ଆଉ ଇଏ ଯେଉଁ ଚିତ୍ରଟି ରହିଛି ଆପଣ ସେହି ଅଞ୍ଚଳରେ
ଅଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି। ବାସ୍ତବିକ ଇଏ ଦୃଶ୍ୟ ଆସିବା ପରେ ଗଣମାଧ୍ୟମରେ ଲୋକମାନେ ଏ ଘଟଣାଟିକୁ ଦେଖିବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ନିହାତି ରୂପେ କହିବା ଚିନ୍ମୟ, ଦେଖନ୍ତୁ ଯେତେବେଳେ ଯୋଉ 70 ବର୍ଷ 80 ବର୍ଷ ବୃଦ୍ଧା ମହିଳା ଯେତେବେଳେ ତାଙ୍କୁ ସେ ଖାଇବାକୁ ପାଇନାହାନ୍ତି, ତା ସହିତ ତାଙ୍କୁ କେହି ଜଣେ ସେ ସକାଳିଆ ଟିଫିନ୍ ଯୋଉ ପୁରୀ ଆଉ ତରକାରୀ ତା ତାଙ୍କୁ ଦେଇଛନ୍ତି, ଗୋଟେ ପଲିଥିନ୍ ରେ ଦେଇଛନ୍ତି, ଗୋଟେ ହୋଟେଲରୁ ଦେଇଛନ୍ତି, ସେ ତାକୁ ଧରି ତାଙ୍କର ଗନ୍ତବ୍ୟସ୍ଥଳ ବା ତାଙ୍କ ଘରକୁ ଯାଉଥିଲେ। ସେତେବେଳେ ସେ ରାସ୍ତାରେ ଯାଇଛନ୍ତି, ସେ ପଲିଥିନ୍ ଟି ଛିଡ଼ି ଯାଇଛି, ତା ରାସ୍ତାରେ ପଡି ଯାଇଛି। ତ ଭୋକର ଯୋଉ ବିକଳ ଦୃଶ୍ୟ ଯୋଉ ଦେଖିଥିଲେ ମାଲକାନଗିରିରେ, ସେ ଯେତେବେଳେ ତରକାରୀ ତଳେ ପଡିଯାଇଛି, ତ ସେ ପରବର୍ତ୍ତୀ ଅବସ୍ଥାରେ ସେ ଖାଦ୍ୟ ଯେତେବେଳେ ତାଙ୍କ ପାଖରେ ପାଇପାରିବେନି, ତେଣୁ ସେ ଘଟଣାସ୍ଥଳରେ ହିଁ ସେ ପୁରୀ କାଢିଛନ୍ତି, ସେ ରାସ୍ତାରୁ ସେଇଭଳି ଭାବରେ ପୁରୀ ଲଗେଇ ତରକାରୀକୁ ଖାଇଛନ୍ତି। ତ ଏଇ ଚିତ୍ର ଯୋଉ କହିବା ଚିନ୍ମୟ, ମାଲକାନଗିରି ଜିଲ୍ଲାରେ ଯୋଉ ଉପାନ୍ତ ଅଞ୍ଚଳର ଚିତ୍ର ବଦଳାଇବା ପାଇଁ ସରକାର ସବୁବେଳେ ରିଲିଭ ପିଟନ୍ତି, ତା ସହିତ ବିକାଶ କରୁଛନ୍ତି ବୋଲି ସରକାର ସବୁବେଳେ ତ ଗଣମାଧ୍ୟମର ଚେତନା ପାଲଟିବାକୁ ଚେଷ୍ଟା କରିଥାନ୍ତି। ଏଇ ଚିତ୍ର ନିହାତି ରୂପେ ବୟାନ କରିବ ଯେ ମାଲକାନଗିରି ଜିଲ୍ଲାର ଚିତ୍ର କେଉଁଭଳି ଭାବରେ ଅଛି ବା ମାଲକାନଗିରି ଜିଲ୍ଲାର ବିକାଶ କ'ଣ ହେଇଛି। ଚିନ୍ମୟ, ନିଶ୍ଚିତ ଭାବରେ ବିକ୍ରମ, ଯୋଉ ଚିତ୍ର ଆମେ ଦେଖୁଛେ ନିହାତି ଭାବରେ ସମସ୍ତଙ୍କ ମନକୁ ଘାଣ୍ଟି ଦଉଛି। ଏ ଦୃଶ୍ୟ କୋଉଠି ନା କୋଉଠି ଆଜି ବି ରାଜ୍ୟରେ ଏଭଳି ସ୍ଥିତି ରହିଛି ଯୋଉଠି ସରକାର ପହଞ୍ଚି ପାରୁନାହାନ୍ତି, ଆଉ ସରକାର କିନ୍ତୁ ରାଜଧାନୀରେ ବସି ବିକାଶର ଡିଣ୍ଡିମ ପିଟୁଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ସୁବୁଦ୍ଧି, ଆମେ ଆଲୋଚନା କରୁଥିଲେ ଯେ ଯୋଉ କଥା ଆପଣ କହିଲେ, ଯେତେବେଳେ କୋଇଡ଼ାରୁ ଚିତ୍ର ସାମ୍ନାକୁ ଆସିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ହୁଏତ ସମସ୍ତେ ଆଶା କଲେ ସରକାର ଅନୁଶୀଳନ କରିବେ ଏବଂ ଯେଉଁଠି ଏସବୁ ଅବ୍ୟବସ୍ଥା ରହିଛି ସେ ଦିଗରେ ତଦନ୍ତ କରିବେ ଏବଂ ସେଠି କେଉଁଠି ନା କେଉଁଠି ସେମାନଙ୍କ ପାଇଁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। କିନ୍ତୁ ପୁଣି ମାଲକାନଗିରିରୁ ସମାନ ଚିତ୍ର ବର୍ତ୍ତମାନ ଆସୁଛି। ଯଦି ଆମେ ଦେଖିବା, ସରକାର ଯଦି ଅନ୍ତତଃ ହୃଦବୋଧ କରିଥାନ୍ତେ ଯେ ରାଜ୍ୟରେ ଏଭଳି ସ୍ଥିତି ରହିଛି, ଲୋକମାନଙ୍କର ଅସୁବିଧାକୁ ବୁଝିଥାନ୍ତେ, ତାହେଲେ ଯେତେବେଳେ ନଗଡ଼ାର ଚିତ୍ର ସାମ୍ନାକୁ ଆସିଲା, ତାପରେ ହୁଏତ ଏଭଳି ଚିତ୍ର ଆମେ କେହି ଦେଖିନଥାନ୍ତେ। କିନ୍ତୁ ଆପଣ ଜାଣିଛନ୍ତି ନଗଡ଼ାର ସ୍ଥିତି କ'ଣ ଥିଲା ଆଉ ବର୍ତ୍ତମାନ କୋଇଡ଼ାର ସ୍ଥିତି କ'ଣ ରହିଛି? 370 କୋଟି ଟଙ୍କାରୁ ଅଧିକ ଟଙ୍କା ଯେତେବେଳେ ଖର୍ଚ୍ଚ କରିଦିଆଗଲା ୱାର୍ଲଡ କପ୍ ହକି ଷ୍ଟାଡିୟମ ନିର୍ମାଣ ପାଇଁ, ଠିକ୍ ସେହି ସମୟରେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଯେଉଁ ଅର୍ଥକୁ ଆପଣ କେଉଁଠି ଜେନେରେଟର କିଣିକି ଜିଲ୍ଲାପାଳ ବ୍ୟବହାର କଲେ, କେଉଁଠି ଅତ୍ୟାଧୁନିକ ବିଳାସୀ ଗାଡ଼ି କିଣାଗଲା ପୋଲିସ ବ୍ୟବହାର ପାଇଁ, କିନ୍ତୁ ସେହି ସବୁ ଜିଲ୍ଲାଗୁଡ଼ିକରେ ଯେଉଁଠି ଖଣିଜ ସମ୍ବଳ ଭରପୁର, ରତ୍ନ ଭଣ୍ଡାରର ଉପରେ ଯେଉଁ ଲୋକ ରହୁଛନ୍ତି, ସେଇଠି ଦେଖିବାକୁ ମିଳିଲା ଭୋକର ଦାରୁଣ ଚିତ୍ର। ସେଇଠି ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଅର୍ଥକୁ ସରକାର ଖର୍ଚ୍ଚ କରିବା ପରିବର୍ତ୍ତେ ବିଳାସୀ କାର୍ କିଣିବା, ଜେନେରେଟର କିଣିକି ଜିଲ୍ଲାପାଳଙ୍କୁ ଉପହାର ଦେବା ଏବଂ ହକି ପାଇଁ 200 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବା, ଏସବୁ ସୂଚାଇ ଦେଉଛି ଯେ ସରକାର ବିକାଶ ପାଇଁ ସାଧାରଣ ତୃଣମୂଳ ସ୍ତରୀୟ ଗାଁର ଲୋକଙ୍କ ଭୋକ ଦୂର କରିବା ପାଇଁ ଆନ୍ତରିକତା ଯେତେ ଅଧିକ ରହିଛି, ତାଠୁ ଅଧିକ ଆନ୍ତରିକତା ରହିଛି ପ୍ରଚାରରେ ରହିବା ପାଇଁ ଏବଂ ବିକାଶର ନାରା ଦେବାରେ ଆଗରେ ରହିବା ପାଇଁ। ଏଠି ଆପଣଙ୍କର କୁହାଗଲା ଯେ ଯେଉଁ ଭୋକର ଭୂଗୋଳ ଯେଉଁଠି ଥିଲା ଏକଦା, ସେଇଟା ବର୍ତ୍ତମାନ କୁଆଡ଼େ ବିକାଶର ହାଣ୍ଡିଶାଳ ହେଇଯାଇଛି। ବିକାଶର ହାଣ୍ଡିଶାଳ କେମିତି ହେଇଛି, ଏହିସବୁ ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ମାଲକାନଗିରିର ଯେଉଁ ଚିତ୍ର ରାସ୍ତା ଉପରେ ଆହାର ବର୍ତ୍ତମାନ ସମୟରେ ଆହାରକୁ ପାଟିକୁ ନେବାର ଚିତ୍ର, ଇଏ କୌଣସି ସଭ୍ୟ ସମାଜର ଲୋକମାନଙ୍କ ପାଇଁ ବରଦାସ୍ତ ନୁହଁ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସୁବୁଦ୍ଧି, ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ଜଣେ ଲୋକ କିଭଳି ଭାବରେ ଯେଉଁ ଜରି ଗୋଟାଉଛି, ଯେଉଁ ଭିଜୁଆଲ ଆମେ ଦେଖାଉଛେ ସେ ଭିଜୁଆଲରେ ଦେଖିପାରୁଥିବେ, ଲୋକଟି ଗୋଟେ ନର୍ଦ୍ଦମା ଭିତରେ ରହିଛି, ସେ ପେଟ ପାଇଁ ଯେକୌଣସି ଜୀବିକା ମଧ୍ୟ ବାଛିଛି ସେ ପେଟ ପାଇଁ ହିଁ ଖଟୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାକୁ କେଉଁ ଜାଗା ଭଲ, କେଉଁଠି ସଫା ସୁତୁରା, କେଉଁଟା ନର୍ଦ୍ଦମା, ଇଏ ସବୁ ଦେଖାଯାଉନି। ସେ କେବଳ ଗୋଟିଏ ଜିନିଷ ବାଛିଛି ଯେ କେମିତି ପେଟକୁ ଦାନାଏ ମୁଠାଯିବ, ଯେଉଁଥିପାଇଁ କି ସେ ଏତେ ନର୍ଦ୍ଦମା ଭିତରେ ପଶି କିଛି ଜରି ଖୋଜୁଛି ବା ଖାଦ୍ୟ ଖୋଜୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ସୁବୁଦ୍ଧି, ଆମେ ଆଲୋଚନା ଆଜି କରୁଛେ କିନ୍ତୁ ବେଳେବେଳେ ଏ କଥା ମଧ୍ୟ ମନକୁ ଆସେ ଯେ ଆମ ସରକାର କେବଳ ସରକାର ରାଜଧାନୀରେ ନାହାନ୍ତି, ଏଥିପାଇଁ ପୁରା ବ୍ୟବସ୍ଥା ରହିଛି। ଗ୍ରାଉଣ୍ଡରୁ ଆପଣ ଦେଖନ୍ତୁ, ଯେତେବେଳେ ଜନପ୍ରତିନିଧିଙ୍କ କଥା କହିବା, ୱାର୍ଡ ମେମ୍ବର ଠାରୁ ବିଧାୟକ ସାଂସଦ ସମସ୍ତଙ୍କ ପର୍ଯ୍ୟନ୍ତ, ଏବଂ ଆଉ ଯେତେବେଳେ ଆମେ ସରକାରୀ ପ୍ରଶାସନିକ ଅଧିକାରୀଙ୍କ କଥା କହିବା, ସେତେବେଳେ ଅଙ୍ଗନବାଡ଼ି କର୍ମୀଠୁ ଆରମ୍ଭ କରି ଏଠି ସେକ୍ରେଟେରିଏଟ୍ରେ ବଡ଼ ବଡ଼ ଯେଉଁ ସଚିବାଳୟରେ ଯେଉଁମାନେ ଅଫିସର ବସିଛନ୍ତି, ସମସ୍ତଙ୍କ କଥାକୁ ଯଦି ନଜର ପକାଇବା, କାହା ନଜରରୁ କ'ଣ ଏଇ ଚିତ୍ର ଆସିନି? ଯଦି ସିଷ୍ଟମରେ ପୁରା କାହା ନଜରକୁ ଆସୁନି, ତାହେଲେ ଇଏ ବିକାଶର କଥା ସରକାର କେମିତି କହୁଛନ୍ତି? ଯେଉଁ କଥା ସରକାର କହୁଛନ୍ତି ଅପପୁଷ୍ଟିର ଶିକାର ନ ହେବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଇଏ ଛୋଟ ଛୋଟ ଶିଶୁମାନଙ୍କ ପାଇଁ ସେମାନଙ୍କୁ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି, ଇଏ ଅଞ୍ଚଳରେ କ'ଣ ଅଙ୍ଗନବାଡ଼ି ନାହିଁ, ଇଏ ଅଞ୍ଚଳରେ କ'ଣ ଅଙ୍ଗନବାଡ଼ି କର୍ମୀ ନାହାନ୍ତି, ସେମାନଙ୍କୁ ଏ ଦୃଶ୍ୟ ଦେଖାଯାଇଛି ନା ନାହିଁ? ନାଇଁ, ଦେଖନ୍ତୁ ସରକାରଙ୍କର କାର୍ଯ୍ୟକ୍ରମ
ଯୋଜନା ସ୍କିମ୍ ଅଲଗା କଥା, ଆଇନ ହେଉଛି ଅଲଗା କଥା। ଯେଉଁଟା ଆଇନରେ ଅଛି ସେଇଟା ସରକାର କରିବା ପାଇଁ ତାଙ୍କର ବାଧ୍ୟବାଧକତା ଅଛି ଏବଂ ସରକାର ଉତ୍ତରଦାୟୀ ରହିବାର ଆବଶ୍ୟକତା ରହିଛି। ଏଠି ଖାଦ୍ୟ ନିରାପତ୍ତା ଗୋଟେ ଆଇନ, ଇଏ ଗୋଟେ ସ୍କିମ୍ ନୁହଁ। ଏଠି ଲୋକମାନଙ୍କର ପ୍ରତ୍ୟେକ ଭୋକିଲା ଲୋକଙ୍କ ପେଟରେ ଦାନା ପହଞ୍ଚାଇବା ଏଇ ଦାୟିତ୍ୱ ରହିଛି ସରକାରଙ୍କର। ସରକାର ଏଇ ସଂକଳ୍ପ ନେଇକି ଶାସନ ଗାଦିକୁ ଆସିଛନ୍ତି, କ୍ଷମତାକୁ ଆସିଛନ୍ତି, କିନ୍ତୁ ଏବେ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢ଼େଇକି ତାକୁ ପ୍ରଚାର କରିଦେଲେ ଯେ ଭୋକ ଦୂର ହୋଇଯିବ, ସେ କଥା ନୁହଁ। ଆପଣଙ୍କର ବାସ୍ତବ ଚିତ୍ର ଏବଂ ପ୍ରଣୀତ ବ୍ୟବସ୍ଥା ଏ ଭିତରେ ଗୋଟେ ବଡ଼ ଅମେଳ ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ମାଲକାନଗିରି କଥା କହନ୍ତୁ, କଳାହାଣ୍ଡି କଥା କହନ୍ତୁ, କୋରାପୁଟର ଦୁର୍ଗମ ଅଞ୍ଚଳ କଥା କହନ୍ତୁ, ହଜାର ହଜାର କୋଟି ଟଙ୍କା କେବିକେ ଯୋଜନାରେ ଖର୍ଚ୍ଚ ସରିଲାଣି କିନ୍ତୁ ସ୍ଥିତି ଅପରିବର୍ତ୍ତିତ ରହିଛି। ଏବଂ ଆପଣଙ୍କର ଏପାଖରେ ମଧ୍ୟ ଆପଣ ଯଦି ଦେଖିବେ ଏ ଯେଉଁ କୋଇଡ଼ା କେଉଁଝର ଏସବୁ ତଳେ ରହିଛି ରତ୍ନଗର୍ଭା ଖଣି ଖାଦାନ ଭରପୁର ଏବଂ ଉପରେ ରହୁଥିବା ଲୋକ ଭୋକିଲା ପେଟରେ ରହୁଛନ୍ତି। ସେଠି ଖଣିଜ ଉତ୍ତୋଳନ କରୁଥିବା କମ୍ପାନୀମାନେ କ୍ଷତି ଭରଣା ପାଇଁ ଯେଉଁ ଅର୍ଥ ଦେଉଛନ୍ତି ସରକାରକୁ, ସେ ଅର୍ଥ ସରକାର ଗରିବ ଲୋକଙ୍କ ପେଟ ପାଇଁ, ଗରିବ ଲୋକଙ୍କ ବିକାଶ ପାଇଁ, ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ଖର୍ଚ୍ଚ କରିବା କଥା। କିନ୍ତୁ ଏଠି ଯଦି ବିଳାସୀ କାର୍ କିଣିକି ସରକାର ପୋଲିସ ପ୍ରଶାସନକୁ ଦେବେ, ଏଠି ଯଦି କୋଟି କୋଟି ଟଙ୍କା ହକି ଷ୍ଟାଡିୟମ ନାଁରେ ଖର୍ଚ୍ଚ ହେବ, ସେଠି ଖଣି ତଳେ ରହୁଥିବା ପିଲା ତ ଅଇଁଟା ଖୋଲି ଚାଟିବାକୁ ବାଧ୍ୟ ହେବେ। ଯେଉଁଭଳିଆ ସ୍ଥିତି ସୃଷ୍ଟି ହେଇଛି କୋଇଡ଼ାରେ, ଯେଉଁଭଳିଆ ସ୍ଥିତି ଚିତ୍ର ଦେଖିବାକୁ ମିଳୁଛି ମାଲକାନଗିରିରେ, ଯେଉଁଭଳିଆ ବର୍ଜ୍ୟ ପାହାଡ଼ ଭିତରେ ଗୋଟେ ପେଟର ଭୋକକୁ ମେଣ୍ଟାଇବା ପାଇଁ ଗୋଟେ ଲୋକ ଅଇଁଠା ଆବର୍ଜନା ସଂଗ୍ରହ କରୁଛି ସେଠୁ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସୁବୁଦ୍ଧି, ବର୍ତ୍ତମାନ ରାଜ୍ୟର ବ୍ୟବସ୍ଥା ଚିକିଚିକିଆ କାର୍ରେ ବସିବେ, ଏସି ଅଫିସରେ ବସିବେ, କିନ୍ତୁ ଏଭଳି ଦୃଶ୍ୟ ଆସିଲେ ସେମାନେ ପାଟି ଚୁପ୍ କରି ବସିବେ। ଏ ଦୃଶ୍ୟ ଆମେ ଅନେକ ଥର ଦେଖିଛେ। ଆସିବେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ବିକ୍ରମଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିକ୍ରମ, ଯେଉଁ କଥା ଆମେ ଆଲୋଚନା କରୁଛେ, କୋଇଡ଼ା କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଇଏ ସମସ୍ତ ଅଞ୍ଚଳରେ ବାସ୍ତବିକ ଭାବରେ ପ୍ରଶାସନିକ ଅଧିକାରୀ ଅଛନ୍ତି ନା ନାହିଁ, ଜନପ୍ରତିନିଧି ଅଛନ୍ତି ନା ନାହିଁ, ସେମାନେ ଏ ଦୃଶ୍ୟ ଦେଖୁଛନ୍ତି ନା ନାହିଁ, କିଛି ରିଆକ୍ସନ୍ ରଖୁଛନ୍ତି କି? ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସରକାରୀ ଦଳର କାର୍ଯ୍ୟ କରିବାରେ ବ୍ୟସ୍ତ। ଆମେ ପୂର୍ବରୁ ମଧ୍ୟ ବହୁତ ଚିତ୍ର ଦେଖିଛୁ, ଯେଉଁଟାକି ସରକାରୀ କର୍ମଚାରୀମାନେ ପ୍ରଶାସନ ଯେଉଁ କର୍ମଚାରୀ ଅଛନ୍ତି ସରକାରଙ୍କ ଦଳର କାର୍ଯ୍ୟ କରୁଛନ୍ତି। ତ ଏଇ ଜିନିଷ ଯେତେବେଳେ ବିକାଶ କଥା କୁହାଯାଉଛି ମାଲକାନଗିରିରେ, କୋଉଠି ନା କୋଉଠି ସରକାର ଏତେ ବିଫଳ ହେଇଛନ୍ତି ଯେ ମାଲକାନଗିରି ଜିଲ୍ଲାର ଯୋଉ ଭୋକର ବିକଳ ଚିତ୍ର ଯୋଉ ଦେଖାଯାଉଛି, ବାରମ୍ବାର ଦେଖାଯାଉଛି, ଏଭଳି ଦୃଶ୍ୟ ମଧ୍ୟ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ କେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ କିଛି ନା କିଛି କୋଉଠି ଗୋଟେ କମି ରହିଯାଉଛି ଯେ ଲୋକମାନଙ୍କ ପାଖରେ ସେ ସୁବିଧା ସୁଯୋଗ ପହଞ୍ଚାଇବା। କାରଣ ଯୋଉ ଏଇ ଆଜିର ଚିତ୍ର କହିବା ଚିହ୍ନ ଦେଖନ୍ତୁ, ଏଟା ହଉଛି ମାଲକାନଗିରି ସଦର ମହକୁମା କଲେକ୍ଟର ଅଫିସ ଠୁ ମାତ୍ର କିଛି କିଲୋମିଟର ଦୂର, ଗୋଟେ 1-2 କିଲୋମିଟର ଦୂର, ଯୋଉଟାକି 119 କଲୋନୀ ବା ବୁଟିଗୁଡା କୁହାଯିବ ମାଲକାନଗିରି ସଦର ମହକୁମାର, ସେଇ ଜାଗାର ଚିତ୍ର ଯଦି ମାଲକାନଗିରି ଜିଲ୍ଲା କହିବା ସଦର ମହକୁମାର ଯେ ଏଭଳି ଚିତ୍ର ହଉଛି, ତାର ଉପାନ୍ତ ଅଞ୍ଚଳ କହିବା ସବେନ ଅଞ୍ଚଳ ହଉ, ଚିତ୍ରକୁଣ୍ଡା ଅଞ୍ଚଳ ହଉ, କିମ୍ବା ମୋଟୁ ପଡିଆ ଅଞ୍ଚଳ ହଉ, ଏଭଳି ଅଞ୍ଚଳରେ ଚିତ୍ର କଣ ଥିବ ଆପଣ ସିଧାସଳଖ ଚିନ୍ତା କରିପାରୁଥିବେ ଯେ ମାଲକାନଗିରି ଜିଲ୍ଲାର ଅବସ୍ଥା କଣ ରହିଥିବ। ଆଉ ଗୋଟେ କଥା କହିବା ଚିହ୍ନ, ଯୋଉ ମହିଳା ଜଣକ ଅଛନ୍ତି, ବୃଦ୍ଧ ମହିଳା ଜଣକ, ତାଙ୍କୁ କାହିଁକି ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନି, ତାଙ୍କୁ କାହିଁକି ଯୋଉ ମାସିକ ଭତ୍ତା ବ୍ୟବସ୍ଥାରେ କାହିଁକି ଅନ୍ତର୍ଭୁକ୍ତ କରେ, ଏ ଗୋଟେ ବଡ ପ୍ରଶ୍ନ ରହିବ ନିହାତି ରୂପେ ଚିହ୍ନ। କିନ୍ତୁ ତିନି ଏଇ ଯୋଉ ଜିନିଷ ଉପରେ କହିଲେ ସରକାର କେବଳ ଡିଣ୍ଡିମ ପିଟନ୍ତି ଯେ ଆମେ ମାଲକାନଗିରି ଜିଲ୍ଲା ପାଇଁ ବା କେବିକ ଅଞ୍ଚଳ ପାଇଁ ବିକାଶର ନାରା ଦେଉଛୁ, ବିକାଶ କରୁଛୁ, କିନ୍ତୁ ସେଭଳି କୌଣସି ବିକାଶ ଚିତ୍ର ଆମେ ଦେଖିପାରୁନେ ମାଲକାନଗିରିରେ। ନିଶ୍ଚିତ ଭାବରେ ବିକ୍ରମ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ସୁବୁଦ୍ଧି, ଯୋଉ କଥା ବିକ୍ରମ କହୁଥିଲେ, ଆମେ ମଧ୍ୟ ସେଇ କଥା କହୁଛେ ଯେ ବାସ୍ତବିକ ଯଦି ସରକାରଙ୍କର ଆନ୍ତରିକତା ଥାଆନ୍ତା, ଆଦିବାସୀ ଅଞ୍ଚଳ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସନ୍ତା ନାହିଁ। ଆଉ ଗୋଟିଏ କଥା ଯେ ସରକାର କାହିଁକି ସବୁବେଳେ ଇଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଏଭଳି ଉଦାସୀନ ମନୋଭାବରେ ରଖିଛନ୍ତି? ନାଇଁ, ଆପଣ ଦେଖନ୍ତୁ, ଯେଉଁଠି ଜଙ୍ଗଲ ସେଇଠି ବନବାସୀ, ସେଇଠି ଆଦିବାସୀ, ଏବଂ ତା ତଳେ ରତ୍ନଗର୍ଭା ଖଣିଜ ସମ୍ବଳ। ଆପଣଙ୍କର ଓଡ଼ିଶାର ପ୍ରାୟ 18-19 ଜିଲ୍ଲାରେ ଖଣିଜ ସମ୍ବଳର ପ୍ରାଚୁର୍ଯ୍ୟ ରହିଛି, ଜଙ୍ଗଲ ରହିଛି, ଏବଂ ସେଠି ଆଦିବାସୀମାନେ ରହିଛନ୍ତି। ଆଦିବାସୀମାନେ ଯେଉଁ ଜଙ୍ଗଲକୁ ବର୍ଷ ବର୍ଷ ଧରି ଜଗି ଆସୁଥିଲେ, ସେଠି କାଳକ୍ରମେ ସେମାନଙ୍କୁ ରାତି ଅଧ୍ୟା କୁହାଗଲା ଅନୁପ୍ରବେଶକାରୀ, ଏବଂ ଯେତେବେଳେ ଲମ୍ବା ଆନ୍ଦୋଳନ ଚାଲିଲା, ତାପରେ ଜଙ୍ଗଲ ଅଧିକାର ଆଇନ ତିଆରି ହେଲା। କିନ୍ତୁ ଜଙ୍ଗଲ ଅଧିକାର ଆଇନ ଅନୁସାରେ ସରକାର ସେମାନଙ୍କୁ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ଅଧିକାର ଏପର୍ଯ୍ୟନ୍ତ ବି ଦେଉନାହାନ୍ତି। ଓଡ଼ିଶା ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଆମେ ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରାଇବାରେ ଦେଶରେ ପ୍ରଥମ, କିନ୍ତୁ ଏକଥା ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବା କଥା ଯେ ଗୋଷ୍ଠୀ ସମ୍ବଳ ଅଧିକାରରେ ଓଡ଼ିଶା ବହୁତ ପଛରେ ଅଛି।
ଏବଂ ଓଡ଼ିଶାର ରାଜ୍ୟ ସରକାର ମଧ୍ୟ ଶ୍ରୀଯୁକ୍ତ ଶ୍ରୀପତି ଓଡ଼ିଶା କେତେ ପଛରେ ରହିଛି ଏ ଚିତ୍ର ହିଁ ଦେଖିଲେ ବୟାନ କରିହେଉଛି ଯେ ରାଜ୍ୟର ସ୍ଥିତି ବର୍ତ୍ତମାନ କ'ଣ। ସରକାର ସିନା ବିକାଶର ନାରା ନେଉଛନ୍ତି, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯେଉଁ ପୁରସ୍କାର ପାଉଛନ୍ତି, କିନ୍ତୁ ଏ ଦୃଶ୍ୟ ଦେଖିବା ପରେ ସରକାର ନିଜକୁ ଥରେ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି ଯେ ବର୍ତ୍ତମାନ ଶେଷ ପାହାଚର ଯେଉଁ ଲୋକ ରହିଛି ସିଏ କିଭଳି ରହୁଛି। ଆଉ ଗୋଟିଏ କଥା ଶ୍ରୀଯୁକ୍ତ ସୁବୋଧି, ଆମେ ଯଦି ସିଷ୍ଟମ ବ୍ୟବସ୍ଥା ଇଏ ସବୁକୁ ଦେଖିବା ହୁଏତ କୋଠି ନା କୋଠି ଢିଲା ରହିଛି, କିନ୍ତୁ ମାନବିକତା ପ୍ରଥମତଃ ଗୋଟେ ମଣିଷର ମାନବିକତା, ଆମେ ଏଥିପାଇଁ ମଣିଷ ସମସ୍ତଙ୍କଠୁ ଭିନ୍ନ। ଆମର ଚିନ୍ତା କରିବାର ଯେଉଁ କୁହାଯାଏ, ଆମର ଚିନ୍ତା କରିବା ପାଇଁ ଆମେ କିଛି ଭିନ୍ନ ଚିନ୍ତା କରୁ, ଆମର ସବୁବେଳେ ଆମେ ସାମାଜିକ, ଆମେ ବହୁତ କିଛି ଜିନିଷକୁ ଚିନ୍ତା କରିକି କିଛି ଆକଳନ କରିପାରୁ। ବାସ୍ତବିକ ଭାବରେ ଯେତେବେଳେ ଚିନ୍ତା ଶକ୍ତି ଭଗବାନ ଆମ ପାଖରେ ଦେଇଛନ୍ତି, ମାନବିକତା ଆମ ପାଖରେ ରହିଛି ଏବଂ ଆମର ଗୋଟେ ହୃଦୟ ବୋଲି ଗୋଟେ ଜିନିଷ ଅଛି, ଇଏ ଦୃଶ୍ୟ କିଭଳି ଭାବରେ କିଏ ଦେଖିକି ସହ୍ୟ କରିପାରୁଛି? ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଟାର୍ଗେଟ୍ ଓରିଏଣ୍ଟେଡ଼୍ ହୋଇଯାଇଛି ଏବଂ ଦଳୀୟ କର୍ମୀମାନେ ଗାଁ ଗାଁରେ ବୁଲିକି ନିଜ ଦଳର କର୍ମୀମାନଙ୍କ ପାଇଁ ସରକାରୀ ଯୋଜନା କରାଉଛନ୍ତି, ସେତେବେଳେ ବହୁତ ଯୋଗ୍ୟ ବ୍ୟକ୍ତି ମଧ୍ୟ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯାହାଫଳରେ ଆପଣ ମାଲକାନଗିରିଠୁ ଆରମ୍ଭ କରି ନବରଙ୍ଗପୁରଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳରୁ ଉପାନ୍ତ ଯାଏ ବିଭିନ୍ନ ଜାଗାରେ ଦେଖିବେ ଯୋଗ୍ୟ ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିନି ଏବଂ ଗାଁ ଗାଁରେ ଆକୁ ନେଇକି ବିଭେଦର ପ୍ରାଚୀର ତିଆରି ହୋଇଛି, ବିଦ୍ୱେଷର ମଞ୍ଜି ବୁଣା ଯାଇଛି, ଯାହାଫଳରେ ଲୋକଙ୍କ ଭିତରେ ଯେଉଁ ବିଷ ମଞ୍ଜି ଇଏ ଗୋଟେ କଳୁଷିତ ରାଜନୀତି ପ୍ରକ୍ରିୟାରେ ଆସିଛି ଏବଂ ଯାହାଫଳରେ ସରକାର ଯେଉଁ ଲୋକମାନଙ୍କ ପାଇଁ ଯାହା କରିବା କଥା ଯେତେବେଳେ କରିବା କଥା ସିଏ ତ କରୁନାହାନ୍ତି ଏବଂ ଏପଟେ ମାନବିକତା ମଧ୍ୟ ଲୋକଙ୍କ ଭିତରୁ ହଜି ହଜି ଯାଉଛି, ଯାହାଫଳରେ ଆମେ ଗାଁ ଗାଁରେ ଦେଖୁଛେ ଯେ ଯେଉଁ କଥା କୁହାହେଉଥିଲା ପଲ୍ଲୀସଭା ଅଟେ ବେଦରକାର ଟାଳି ନପାରାଇ କେଉଁ ସରକାର, ଏବେ ପଲ୍ଲୀସଭା କଳିସଭାରେ ପରିଣତ ହୋଇଛି ଏବଂ ଗାଁର ଯୋଗ୍ୟ ଲୋକକୁ ଯେତେବେଳେ ଲୋକମାନେ ବସିକି ସ୍ଥିର କରିବା କଥା ସେତେବେଳେ ପ୍ରଶାସନିକ ଅଧିକାରୀମାନେ ସ୍ଥିର କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ଏବେ ମାଲକାନଗିରିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ମାତ୍ର 1.5 କିଲୋମିଟର ଦୂରରେ ଗୁପ୍ତିଗୁଡ଼ାର ରାସ୍ତା କଡ଼ରେ ଏଇ ବୃଦ୍ଧ ମହିଳା ଜଣଙ୍କୁ ରାସ୍ତାରୁ ଚାଟିକି ଖାଇବାକୁ ପଡ଼ୁଛି, ଆର ପରିଣାମ ଏଇଠି ମାନବିକତା କଥା। ଆପଣ ଦେଖନ୍ତୁ, ସରକାର ଯେତେବେଳେ ଆଇନରେ ବ୍ୟବସ୍ଥା କଲେ, ଆଇନ ପାଇଁ ଯଦି ସରକାରଙ୍କୁ କାଠଗଡ଼ାକୁ ଯିବାକୁ ପଡ଼ିବ ସେଇଥିରେ ମଧ୍ୟ ସରକାର ଶୁଣୁନାହାନ୍ତି, ପଥର ହେଇଯାଇଛନ୍ତି, ନିର୍ବିକାର ହେଇଯାଇଛନ୍ତି। ଦଳୀୟ କର୍ମୀଙ୍କ ଆଧାରରେ ଏଇଠି ଯୋଜନା ବଣ୍ଟା ଚାଲିଛି, ତା ଫଳରେ ଅନେକ ଲୋକଙ୍କୁ ମଧ୍ୟ ଆର ପରିଣାମର ଫଳାଫଳର ଦୁଷ୍ପରିମାଣର ଶିକାର ହେବାକୁ ପଡ଼ୁଛି। ଆପଣଙ୍କର ଅନେକ ଲୋକଙ୍କ ପାଖରେ ଯୋଜନା ପହଞ୍ଚୁନି ଏବଂ ଭୋକର ଭୂଗୋଳ ଏବେ ବର୍ତ୍ତମାନ ଓଡ଼ିଶାର ଚାରିଆଡ଼େ ବ୍ୟାପ୍ତ ଭାବରେ ଗୁପ୍ତ ଭାବରେ ଗୋଟେ ମୁଣ୍ଡ ଟେକିବାରେ ଆରମ୍ଭ କରିଛି। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସୁବୋଧି, ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଅନେକ ସମୟରେ ଫନି ଯେମିତି ହେଲା କି ରାଜ୍ୟ ସରକାରଙ୍କ ପକ୍ଷରୁ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ସବୁ ଦାନ ଦିଆଯାଇଥାଏ, ଯେଉଁ ସବୁ ଖାଦ୍ୟ ସୁରକ୍ଷା ଯୋଜନାରେ ଆପଣ ଚାଉଳ କଥା କୁହନ୍ତୁ, ରାସନ ସାମଗ୍ରୀ ଯାହା ବି ରହିଥାଏ, ଅନେକ ସମୟରେ ଆମେ ଦେଖିଛେ କିଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ତାକୁ ଗଚ୍ଛିତ କରି ରଖନ୍ତି ଏବଂ ନଷ୍ଟ ହୋଇଗଲା ପରେ ତାକୁ ଫିଙ୍ଗି ଦିଅନ୍ତି, ଇଏ ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟିଏ ପଟେ ଦୃଶ୍ୟ ହେଉଛି ଭୋକ ବିକଳରେ ଲୋକ ପିଲାଟି କିଭଳି ଅଇଁଠା ପତ୍ର ଚାଟୁଛି, ଆଉ ଜଣେ ବୃଦ୍ଧା ରାସ୍ତା କଡ଼ରୁ ଗୋଟେଇ ଖାଉଛନ୍ତି। ୟାକୁ ସବୁ ଦେଖିଲା ପରେ ସରକାର ବାସ୍ତବିକ ଯେଉଁ ବିକାଶର ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଇଏ ସବୁ କ'ଣ ପାଇଁ? ଆପଣଙ୍କର ବର୍ଷ ବର୍ଷ ଧରିକି ଏମିତି ଚିତ୍ର କିଛି ପରିବର୍ତ୍ତନ ହେଉନି, ସମସ୍ୟା ଅସମାହିତ ହୋଇକି ରହୁଛି ଏବଂ ଯେତେବେଳେ ସରକାର ବର୍ଷ ବର୍ଷ ଧରିକି ଲୋକଙ୍କ ପାଇଁ କିଛି କରୁନଥିଲେ ସେତେବେଳେ ଚାପରେ ପଡ଼ିକି ସରକାର ଆଇନ ତିଆରି ହେଲା, ଏଇ ଦେଶରେ ଖାଦ୍ୟ ନିରାପତ୍ତା ଆଇନ ତିଆରି ହେଲା, କୁହାଗଲା ଯେ ଏଠି ତୃଣମୂଳ ସ୍ତରରେ ସରପଞ୍ଚ ମଧ୍ୟ ଦେଖିବେ ତାଙ୍କର ଜଣେ ଗୋଟିଏ ବ୍ୟକ୍ତି ଯେମିତି ଭୋକରେ ନ ରହିବ, କିନ୍ତୁ ଏ କେବଳ ସ୍ଲୋଗାନରେ ରହିଲା, ନାରାରେ ରହିଲା, କାର୍ଯ୍ୟକ୍ରମ ଯୋଜନା ଭିତରେ ରହିଲା, ଫାଇଲ୍ ଭିତରେ ରହିଲା। ଅସଲରେ ସରକାର କିଛି ଦିନ ତଳେ କୋଭିଡ୍ ପରିଚାଳନା ପାଇଁ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳର ଦାୟିତ୍ୱ ଦେଲେ ବୋଲି ପ୍ରଚାର କଲେ, କିନ୍ତୁ ଅସଲରେ ଆପଣ କ'ଣ ଦେଖିଲେ, ସାରା ଓଡ଼ିଶାରେ ପଞ୍ଚାୟତର ସରପଞ୍ଚ ଭର୍ସେସ୍ ଆଡମିନିଷ୍ଟ୍ରେସନ୍ ଭିତରେ ଗୋଟେ ବିବାଦ ସୃଷ୍ଟିପାତ ହେଲା। ଯଦି କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ଆନ୍ତରିକତା ଥାଆନ୍ତା ତାହେଲେ ଏହି ପ୍ରକାର ବିଷମତା ପରିସ୍ଥିତି ଅସମାନତାର ଚିତ୍ର ଏତେ କରୁଣ ଭାବରେ ଆସନ୍ତାନି। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସୁବୋଧି, ଆମେ ଏଇ କଥା ହିଁ କହିବା, ଯେଉଁଠି ସରକାରଙ୍କର ଆନ୍ତରିକତା ଯଦି ଥାଆନ୍ତା ହୁଏତ ଏଭଳି ଦୃଶ୍ୟ ସାମ୍ନାକୁ ଆସନ୍ତାନି, କିନ୍ତୁ ଆମେ ଅନେକ ସମୟରେ ସରକାରଙ୍କ ଦୋଷ ଦେଉ, କିନ୍ତୁ ଗୋଟିଏ ମଣିଷ ଚାହିଁଲେ ବି ସମାଜର କିଛି ପରିବର୍ତ୍ତନ କରିପାରିବ ଏବଂ ପ୍ରତିଟି ମଣିଷ ଚାହିଁଲେ ପରିବର୍ତ୍ତନ ଆସିପାରିବ। ଆଉ ଯେଉଁ ଦୃଶ୍ୟ ଆସି ସାମ୍ନାରେ ପହଞ୍ଚୁଛି ହୁଏତ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, କିମ୍ବା ଯେକୌଣସି ବୈଦାନିକ ବ୍ୟକ୍ତି ମଧ୍ୟ ଏଭଳି ଦୃଶ୍ୟ ଦେଖୁଥିବେ, ହୁଏତ ସେମାନଙ୍କୁ ମଧ୍ୟ ଏ କଥାଟା କଷ୍ଟ ଲାଗୁଥାଇପାରେ, କିନ୍ତୁ କଥା ହେଉଛି ଯେତେବେଳେ ଆମେ ଏଭଳି ଦୃଶ୍ୟ
ଦେଶ ଦେଖୁଛେ ନିଜର ବିବେକ ନିଜର ମାନବିକତାକୁ ଥରେ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି ଏବଂ ଇଏ ସବୁ କାମରୁ ଇଏ ଛୋଟ ଛୋଟ ପିଲାଙ୍କୁ ନିବୃତ୍ତ ରଖିବାର ମଧ୍ୟ ଆବଶ୍ୟକତା ରହିଛି ଯେଉଁଠି ଭୋକ ସେମାନଙ୍କ ପାଇଁ ଅଛି ସେମାନେ ଖାଦ୍ୟର ବା ପ୍ରକାର ଭେଦ ଦେଖୁନାହାନ୍ତି ଯେଉଁଥିପାଇଁ କିଏ ଅଇଁଠା ପତ୍ର ଚାଟୁଛି କିଏ ରାସ୍ତା କଡ଼ରୁ ଗୋଟେ ଖାଉଛି ଆଉ ସରକାରଙ୍କୁ ଅନ୍ତତଃ ଇଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆଜି ମଧ୍ୟ ବିକାଶଶୀଳର ଶେଷ ପାହାଚର ଲୋକ ଦୟନୀୟ ଅବସ୍ଥାରେ ଅଛି ଆଉ ସରକାର ଯେଉଁ ବିକାଶର ଡିଣ୍ଡିମ ପିଟୁଛନ୍ତି ଇଏ କେବଳ ନିର୍ବାଚନୀ ପ୍ରଚାରର ଆଳ ଏବଂ ଇଏ ମିଛ ପ୍ରତିଶ୍ରୁତି ଏ କଥା ମଧ୍ୟ ସରକାରଙ୍କୁ ସ୍ୱୀକୃତି କରିବା ବା ମାନିବାକୁ ପଡ଼ିବ ସମସ୍ତ ଅଛି ବହୁତ ବହୁତ ଧନ୍ୟବାଦ ଦେବି ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲୀପ ସୁବୋଧି ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଆମ ପ୍ରତିନିଧି ମାଲକାନଗିରିରୁ ବିକ୍ରମ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନାରେ ସାମିଲ ହେଲେ ବହୁତ ବହୁତ ଧନ୍ୟବାଦ ସମସ୍ତ ଅଛି ବର୍ତ୍ତମାନର ମତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ନମସ୍କାର।